ବିନା ପିଆଜ ରସୁଣରେ ପୋଟଳରେ ଯଦି କିଛି ନୂଆ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଦହି ପୋଟଳ ବନେଇ ଦେଖନ୍ତୁ। ଦହି ପୋଟଳ ବନେଇବା ପାଇଁ ଏଇଠି ମୁଁ ନେଇଛି 400 ଗ୍ରାମର ପୋଟଳ। ପ୍ରଥମେ ପୋଟଳକୁ ଗୋଟା ଧୋଇବା। ତାପରେ ଟିକେ ଟିକେ ଗ୍ୟାପ୍ ରଖିକି ଚୋପାକୁ ଏଇଭଳି ଭାବରେ ବାହାର କରିବା ଆଉ ପୋଟଳର ଦୁଇ ପାଖରୁ ଟିକେ ହାଲକାକି କଟ୍ ଲଗାଇ ନେବା। ଏବେ ଫ୍ଲେମ୍ ଅନ୍ କରିକି ବସେଇବା ଗୋଟେ କଡ଼େଇ। ସେଥିରେ 2-3 ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ କଟା ପୋଟଳକୁ ଦେବା, ଲୁଣ ଦେବା, ହଳଦୀ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପୋଟଳ ଭାଜି ହେଇଗଲା ପରେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ଆଉ ଗୋଟେ ପାତ୍ରରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଚିନି ଦେବା। ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ମସଲାକୁ ଗୋଳେଇକି ସାଇଡ଼ରେ ରଖିବା। ଏପଟେ ପୁଣି ସେଇ କଡ଼େଇ ନେବା, ସେଥିରେ ତେଲ ଦେବା, କିଛି ଗୋଟା ଜିରା, ଗୋଟା ଗରମ ମସଲାକୁ ଦେବା। ତା ସହିତ ଗୋଟେ ଚାମଚ ଛେଚା ଅଦା ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଗୋଳେଇ ରଖିଥିବା ମସଲାକୁ ଦେବା। ମସଲାକୁ 4-5 ମିନିଟ୍ ପାଇଁ କଷି ନେବା। ତାପରେ ଭଜା ପୋଟଳ, ଗୋଟେ ଚାମଚ କସୁରୀ ମେଥି ଦେଇକି ଆଉ 3-4 ମିନିଟ୍ ପାଇଁ କଷିବା। ଆଉ ଏପଟେ ଗ୍ରାଇଣ୍ଡର ଜାର୍ରେ 10-12ଟି କାଜୁ, 2-3ଟି କଞ୍ଚା ଲଙ୍କା, ଅଧା କପ୍ ଦହି ଦେଇକି ଚିକଣ କରିକି ବାଟି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା। ମସଲା ପୋଟଳ ଉପରେ ଆମେ ଦହି କାଜୁର ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇବା ଆଉ 3-4 ମିନିଟ୍ ପାଇଁ କଷିବା। ଟିକେ କଷି ହେଇଗଲା ପରେ 2 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇକି ପୁଣି ଥରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି 8ରୁ 10 ମିନିଟ୍ ପାଇଁ କୁକ୍ କରିବା। 8-10 ମିନିଟ୍ ପରେ କଭର କାଢ଼ିକି ଗରମ ମସଲା ଟିକେ ଦେବା ଆଉ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତିଆରି ହେଇଗଲା ଟେଷ୍ଟି ଦହି ପୋଟଳ।